हेलो स्टूडेंट्स, वेलकम बैक टू अनदर स्टडी वीडियो। मुझे वीडियो रे सेवेन्थ क्लास इंग्लिश रो लेसन नंबर टू दि जैकल एंड दि रूस्टर विषय पढ़ाई। यही कहानी एक श्रृगाल एवं यह एक कुकुड़ा उपर आधारित। जेपरी श्रृगाल चालाक करी से कुकुड़ाटी को खाइबा को चेष्टा करिब, से कुकुड़ा किपरी ताहाटु बंची निज प्राण रक्षा करिब, एही पाठटी ताहा उपर आधारित। पूर्वरु आमे अन्य वीडियो परी एक पाठ किछ कठिन शब्दार्थ विषय पढ़ा, नेक्स्ट तापर पाठ विषय पढ़ा। वर्तमान किछ वर्ड एवं तहार मीनिंग गुड़ाक आलोचना करिबा। प्रथमे देखिबा हैंडसम अर्थ होची सुंदर, सेपरी रूस्टर होची गंजा कुकुड़ा, ब्यूटीफुल होची सुंदर, क्राउन होची मुकुटा मुकुट सदृश दिशुथिबो कुकुड़ार जो रहउची उपरे मुंडर चूल, लोकालिटी होची अंचल सही अंचल, लाउडर होची उच्च एवं गंभीर स्वर, प्रॉब्लम होची समस्या, सजेस्ट होची प्रेरित करिबा बा किछि उपदेश देबा। नेक्स्ट जैकल होची सुंदर, स्नैप होची हठात कौनसी कार्य करिबा, नेबर होची पड़ोसी, फीलिंग होची किछि अनुभव करिबा, बिलीव होची विश्वास, इनस्टेड बदलरे, माइजर होची कृपण बा କିଛି ଖାଇବାକୁ ଦେଉନଥିଲା ସେ କୁକୁଡ଼ାକୁ, ସେଇ ପାଠରେ ଆମେ ଆଲୋଚନା କରିବା। ରିପେଣ୍ଟ ରହୁଛି ଅନୁତାପ କରିବା। ବର୍ତ୍ତମାନ ପାଠ ଦେଖିବା। ତ ଷ୍ଟୁଡେଣ୍ଟସ୍, ଏବେ କିଛି ଆମେ ୱାର୍ଡ଼କୁ ଆଲୋଚନା କଲେ। ବର୍ତ୍ତମାନ ଆମେ SGP 1 ଆଲୋଚନା କରିବା। ନେକ୍ସଟରେ ପାରାଗ୍ରାଫ ୱାଇଜ୍ ଆମେ ତାହାର ଅର୍ଥ ଗୁଡ଼ାକୁ ବୁଝିବା, ଠିକ୍ ଅଛି। There was a very big and handsome rooster. He looked like a king with its beautiful red crown. He also felt like a king. He got up every early in the morning, sat on a high place and sang non-stop, cock-a-doodle-doo, cock-a-doodle-doo. He knew that his song was very better than the song of the other roosters in his locality, but he wanted to make his song still better, louder and clear. But how to do this was his problem. It was a problem till a jackal suggest a way out. Bartman ehara arthati ko bujhiba je ethare kahichi gutie sthanare gutie beautiful ହ୍ୟାଣ୍ଡସମ୍ ରୁଷ୍ଟର ରହୁଥିଲା, ସୁନ୍ଦର ହ୍ୟାଣ୍ଡସମ୍ ରୁଷ୍ଟରଟି ରହୁଥିଲା, ବଡ଼ ଏବଂ ସୁନ୍ଦର ରୁଷ୍ଟର ବା କୁକୁଡ଼ାଟିଏ ରହୁଥିଲା। ହି ଲୁକ୍ ଲାଇକ୍ ଏ କିଙ୍ଗ ୱିଥ୍ ଇଟ୍ସ ବ୍ୟୁଟିଫୁଲ୍ ରେଡ୍ କ୍ରାଉନ୍। ତାହାର ଯେଉଁ ମଥା ଉପରେ ଯେଉଁ ଥାଉଛି ମୁଣ୍ଡ ଉପରେ ରେଡ୍ କ୍ରାଉନ୍, ଯେଉଁ ମୁକୁଟ ସଦୃଶ ଦିଶୁଥିଲା। ହି ଅଲସୋ ଫେଲ୍ଟ ଲାଇକ୍ ଏ କିଙ୍ଗ, ତେଣୁ ସେ ନିଜକୁ ନିଜେ ରାଜା ଭଳି ମନେ କରୁଥିଲା। ହି ଗଟ୍ ଅପ୍ ଏଭ୍ରି ଅର୍ଲି ଇନ୍ ଦ ମର୍ଣ୍ଣିଂ, ସେ ସକାଳ ପ୍ରାତଃରୁ ଅତି ଶୀଘ୍ର ଭାବରେ ଉଠିଯାଉଥିଲା। ସେଟ୍ ଅନ୍ ଏ ହାଇ ପ୍ଲେସ୍ ଆଣ୍ଡ ସଙ୍ଗ ନନ୍ ଷ୍ଟପ୍ କକୋ ଡୁଡୁଲ ଡୁ, ଯେପରି କୁକୁଡ଼ା ବୋବାଇଥାଏ ସେ ମଧ୍ୟ ଗୋଟିଏ ଉଚ୍ଚ ସ୍ଥାନରେ ରହି ସେହିଭଳି ରାବ ଦେଉଥିଲା। ହି ନ୍ୟୁ ଦାଟ୍ ହିଜ୍ ସଙ୍ଗ ୱାଜ୍ ବେଟର ମଚ୍ ବେଟର ଦେନ୍ ଦି ଅଦର ଦେନ୍ ଦି ସଙ୍ଗ ଅଫ୍ ଦି ଅଦର ରୁଷ୍ଟର୍ସ ଇନ୍ ହିଜ୍ ଲୋକାଲିଟି, ତାଙ୍କ ଅଞ୍ଚଳରେ ଯେଉଁ ଅନ୍ୟ କୁକୁଡ଼ାମାନେ ରହୁଥିଲେ ସେମାନଙ୍କ ତୁଳନାରେ କିଏ ନିଜକୁ ନିଜେ ଭଲ ଗାଉଛି ବୋଲି ଭାବୁଥିଲା। ବଟ୍ ହି ୱାଣ୍ଟେଡ଼ ଟୁ ମେକ୍ ହିଜ୍ ସଙ୍ଗ ଷ୍ଟିଲ୍ ବେଟର ଲାଉଡ଼ର ଆଣ୍ଡ କ୍ଲିୟର, ଠିକ୍ ଅଛି। ସେ ଭାବୁଥିଲା ଯେ ମୁଁ ଆହୁରି ନିଜ ନିଜର ଯେଉଁ ଗୀତ ବା ସଙ୍ଗ ଯେଉଁ ଗାଉଛି ତାହାକୁ ଆହୁରି ଉଚ୍ଚ ସ୍ୱର କରିବି ଏବଂ ସୁନ୍ଦର କରିବି। ବଟ୍ ହାଉ ଟୁ ଡୁ ଦିସ୍ ୱାଜ୍ ହିଜ୍ ପ୍ରୋବ୍ଲେମ, କିନ୍ତୁ ମୁଁ କିପରି କରିବି ମୁଁ ବୋଲେ ତା'ର କିଛି ପ୍ରୋବ୍ଲେମ ଥିଲା ଯେ ଏଇଟା ମୁଁ କିଛି କିପରି କରିବି ସେ ନିଜେ ନିଜେ ଭାବିପାରୁନଥିଲା, କିଛି ତାକୁ ରାସ୍ତା ମିଳୁନଥିଲା। ଇଟ୍ ୱାଜ୍ ଏ ପ୍ରୋବ୍ଲେମ ଟିଲ୍ ଏ ଜ୍ୟାକେଲ୍ ସଜେଷ୍ଟ ଏ ୱେ ଆଉଟ୍, ଏଇଟା ସେତେବେଳ ପର୍ଯ୍ୟନ୍ତ ପ୍ରୋବ୍ଲେମଟା ଯେଉଁ ରହିଥିଲା ତା ପାଖରେ ଗୋଟିଏ ବିଲୁଆ ତାହାକୁ ସଜେଷ୍ଟ କରିନଥିଲା ବା ତାହାକୁ କିଛି ଉପଦେଶ ଦେଇନଥିଲା, ସେତେବେଳ ପର୍ଯ୍ୟନ୍ତ ଆର ଏହା ଏକ ପ୍ରୋବ୍ଲେମ ହିସାବରେ ରହିଥିଲା। ଦି ଜ୍ୟାକେଲ୍ ସ ଦି ରୁଷ୍ଟର ସିଙ୍ଗିଂ ଏଭ୍ରି ଡେ ଏର୍ଲି ଇନ୍ ଦ ମର୍ଣ୍ଣିଂ, ସେ ଯେଉଁ ଶୃଗାଳଟି
ସେଇ କୁକୁଡ଼ାକୁ ସବୁବେଳେ ସକାଳେ ରାବ ଦେବା ସମୟରେ ଦେଖୁଥିଲା। ବଟ୍ ଇଟ୍ ସ୍ୟାଂ କିପିଂ ହିଜ୍ ଆଏସ୍ ଓପେନ୍। କିନ୍ତୁ ସେ ଦେଖୁଥିଲା ଯେ ସେ ରାବ ଦେବା ସମୟରେ ତା'ର ଆଖିଟି ଓପେନ୍ ରଖୁଥିଲା ବା ଖୋଲା ରଖୁଥିଲା। ଇଫ୍ ହି ଉଡ଼୍ ଟ୍ରାଏ ଟୁ କେଚ୍ ଦି ରୁଷ୍ଟର୍ ଉଡ଼୍ ଫ୍ଲାଏ ଏବେ ଟୁ ଦି ଟ୍ରି। ଯେତେବେଳେ ସେ ଧରିବାକୁ ଚେଷ୍ଟା କରୁଥିଲା ସେ ରୁଷ୍ଟର୍ଟି, ଯେତେବେଳେ ସେ ଭାବୁଥିଲା ଆଖି ଖୋଲା ରଖିଛି, ସେ ଯେତେବେଳେ ଧରିବାକୁ ଯିବ ସେ ଯେଉଁ କୁକୁଡ଼ାଟି ବଞ୍ଚିବା ପାଇଁ ଅନ୍ୟ ସ୍ଥାନକୁ ବା ଟ୍ରି ଉପରକୁ, ଗଛ ଉପରକୁ ଉଡ଼ାଇ ପଳାଇବ ଏବଂ ସେ ଖାଇପାରିବ ନାହିଁ ସେଇ କୁକୁଡ଼ାକୁ। ଦିସ୍ ୱାଜ୍ ହ୍ୱାଟ୍ ହେପେଣ୍ଡ ଦି ଅଦର୍ ଡେ ୱେନ୍ ହି ଟ୍ରାଏ ଟୁ କ୍ୟାଚ୍ ରୁଷ୍ଟର୍। କିନ୍ତୁ କ'ଣ ହେଲା, କିଛି ଦିନ ପରେ ଯେଉଁ ସେ ଧରିବାକୁ ଚେଷ୍ଟା କଲା ଯେଉଁ ଶୃଗାଳଟି ସେଇ କୁକୁଡ଼ାକୁ, ସୋ ହି କେମ୍ ଟୁ ଦି ରୁଷ୍ଟର୍ ଆଣ୍ଡ ସେଇଡ଼, ସେ ଗୋଟେ ପ୍ଲାନ୍ କଲା ଯେ କିପରି ମୁଁ ସେ କୁକୁଡ଼ାକୁ ଖାଇବି। ତେଣୁ କହିଲା, ଓ ଗ୍ରେଟ୍ ହ୍ୟାଣ୍ଡସମ୍ କିଙ୍ଗ ଲାଇକ୍ ରୁଷ୍ଟର୍, ଓ ବହୁତ ବଢ଼ିଆ ସୁନ୍ଦର ରାଜା ଭଳି ଦୁଶୁଛ ହେ କୁକୁଡ଼ା। ୟୋର୍ ସଙ୍ଗ ୱିଲ୍ ବି ରିଏଲି ନାଇସ୍ ଇଫ୍ ୟୁ ସିଙ୍ଗ କ୍ଲୋଜିଂ ୟୋର୍ ଆଇସ୍। ତୁମର ଯେଉଁ ଗାଉଛ ଗୀତ ତାହା ଆହୁରି ସୁନ୍ଦର ହୋଇପାରିବ ଯେତେବେଳେ ତୁମେ ନିଜର ଆଖି ବନ୍ଦ କରି ଏହାକୁ ଗାଇପାରିବ। ନେକ୍ସଟ ପାରାଗ୍ରାଫ ଦେଖିବା। ଦି ରୁଷ୍ଟର୍ କ୍ଲୋଜ୍ଡ ହିଜ୍ ଆଇସ୍ ଆଣ୍ଡ ସେଙ୍ଗ ଲାଉଡର୍ ଆଣ୍ଡ କ୍ଲିୟର୍ କୋକୋ ଡୁଡୁଲ୍ ଡୁ। ସେ ନିଜର ଆଖି ବନ୍ଦ କଲା ଏବଂ ତାପରେ ନିଜର ସ୍ୱରକୁ ଗାଇଲା ବା ଯେଉଁ କୋକୋ ଡୁଡୁଲ୍ ଡୁ ଯେଉଁ ରାବ ଛାଡ଼ିଲା। ଦେନ୍ ସ୍ନାପ୍ ଦି ଜ୍ୟାକେଲ୍ କଟ୍ ଦି ରୁଷ୍ଟର୍ ବାଇ ଇଟ୍ସ ନେକ୍ ଆଣ୍ଡ ରନ୍ ଏୱେ। ତାପରେ କ'ଣ ହେଲା, ହଠାତ୍ ନା ଯେଉଁ ଜ୍ୟାକେଲ୍ଟି ରହିଥିଲା ସିଏ ରୁଷ୍ଟର୍ର ନେକ୍କୁ ଧରିଦେଲା, ବେକକୁ ଧରି ଧାଇଁ ପଳାଇଗଲା। ଦି ଓନର୍ ଅଫ୍ ଦି ରୁଷ୍ଟର୍ ଚେଜ୍ଡ ବିହାଇଣ୍ଡ, ଯେଉଁ ସେ କୁକୁଡ଼ାଟି ରହିଥିଲା ତା ମାଲିକ ସେ ବିଲ ପଛରେ ଗୋଡ଼ାଇଲା। ହିଜ୍ ୱାଇଫ୍ ଆଣ୍ଡ ସନ୍ ଜଏନ୍ଡ ହିମ୍, ସେ ଓନର୍ ସହିତ ବା ତା'ର ମାଲିକ ସହିତ ତା'ର ସ୍ତ୍ରୀ ଏବଂ ତା'ର ପିଲା ମଧ୍ୟ ତା ସହିତ ତାକୁ ସାହାଯ୍ୟ କରିବା ପାଇଁ ଦୌଡ଼ିଲେ। ଅଲସୋ ଜଏନ୍ଡ ହିଜ୍ ନେବର୍, ତା'ର ପଡ଼ୋଶୀମାନେ ମଧ୍ୟ ତା ସହିତ ଧାଇଁଲେ। ବଟ୍ ଦି ଜ୍ୟାକେଲ୍ ୱାଜ୍ ମଚ୍ ଏହେଡ୍ ଅଫ୍ ଦୋଜ୍ ରନିଙ୍ଗ ବିହାଇଣ୍ଡ, ସେମାନଙ୍କ ଠାରୁ ଅତି ଶୀଘ୍ର ଦୌଡ଼ି ଚାଲିଗଲା ସେଇ ଶୃଗାଳଟି। ଦି ରୁଷ୍ଟର୍ ଇନ୍ ଦି ମିନ୍ ଟାଇମ୍ ସେଇଡ୍ ଜ୍ୟାକେଲ୍, ମିଷ୍ଟର୍ ଜ୍ୟାକେଲ୍ ଆଇ ଆମ୍ ସୋ ହ୍ୟାପି ଟୁ ବି ୱିଥ୍ ୟୁ। ସେ ଠିକ୍ ଟାଇମ୍ରେ କୁକୁଡ଼ା ଚାଲାକ୍ ନିଜର ମସ୍ତିଷ୍କ ଖଟାଇ, ମୁଣ୍ଡ ଖଟାଇ ତାହାକୁ କହିଲା ଶୃଗାଳକୁ ଯେ ଶୃଗାଳ, ତମ ଯୋଗୁଁ ମୁଁ ବହୁତ ଆଜି ଖୁସି ଅଛି। ୱିଥାଉଟ୍ ୱାକିଂ ଆଇ ଆମ୍ ୱାକିଂ, ୱିଥାଉଟ୍ ଫ୍ଲାଇଂ ଆଇ ଆମ୍ ଫ୍ଲାଇଂ, ମୁଁ ନିଜେ ନ ଧାଇଁ ମଧ୍ୟ ଧାଉଁଛି ଏବଂ ନିଜେ ନ ଉଡ଼ି ମଧ୍ୟ ଉଡ଼ୁଛି, ତେଣୁ ମୋତେ ବହୁତ ଖୁସି ଲାଗୁଛି। ହ୍ୱାଟ୍ ଏ ଗ୍ରେଟ୍ ଫିଲିଂ, ମୋତେ ବହୁତ ବଢ଼ିଆ ଫିଲିଂ ଆସୁଛି ବା ବହୁତ ଭଲ ଅନୁଭବ ହେଉଛି। ଆଣ୍ଡ ମାଇ ଓନର୍ ଇଜ୍ ଏ ମିଶର୍, ହେଲେ ତା'ର ଯେଉଁ ମାଲିକ ଥିଲା ଅତ୍ୟନ୍ତ କୃପଣ ଚରିତ୍ରର ବ୍ୟକ୍ତି ଥିଲା, ତାହାକୁ କିଛି କେୟାର୍ ନେଉନଥିଲା। ହି ନେଭର୍ ଗିଭ୍ସ ମି ଏନିଥିଂ ଟୁ ଇଟ୍, ସେ କିଛି ଖାଇବାକୁ ମଧ୍ୟ ଠିକ୍ ଠାକ୍ରେ ଦେଉନଥିଲା। ୱାଇ ଡୋଣ୍ଟ ୟୁ ଟେଲ୍ ଦିସ୍ ଟୁ ଦେମ୍, ତୁମେ ପ୍ଲିଜ୍ ସେମାନଙ୍କୁ କହିଦିଅ ଯେ ମୁଁ ତୁମ ସାଥିରେ ରହିବି, ତାଙ୍କ ପାଖକୁ ଯିବି ନାହିଁ। ବର୍ତ୍ତମାନ ନେକ୍ସଟ ପାରା ଦେଖିବା, ଯେ କିପରି ସେଇ କୁକୁଡ଼ାଟି ବଞ୍ଚି ନିଜ ଜୀବନ ରକ୍ଷା କରିଥିଲା ଶୃଗାଳ ଠାରୁ। ଦି ଜ୍ୟାକେଲ୍ ଫେଲ୍ଟ ହେପି ୱିଥ୍ ଦିସ୍ ୱାର୍ଡ ଅଫ୍ ଦି ରୁଷ୍ଟର୍, ସେ ଯେଉଁ ଶୃଗାଳ ଥିଲା ବହୁତ ଖୁସି ହୋଇଗଲା ସେଇ କୁକୁଡ଼ାର କଥା ଶୁଣି। ଏଜ୍ ହି ଓପେନ୍ଡ ହିଜ୍ ମାଉଥ୍ ଟୁ ସେ ସମଥିଂ, ସେ ଯେଉଁ ଶୃଗାଳ ଥିଲା କିଛି କହିବାକୁ ଯେତେବେଳେ ଚାହିଁଲା ସେତେବେଳେ କ'ଣ ହେଲା, ଦି ରୁଷ୍ଟର୍ ଫ୍ଲ୍ୟୁ ଅପ୍ ଟୁ ଟ୍ରି, ସେ ଯେଉଁ କୁକୁଡ଼ାଟି ଥିଲା ସେ ଉଡ଼ି ପଳାଇଗଲା ଗଛ ଉପରକୁ। ସିଟିଂ ଅନ୍ ଦି ବ୍ରାଞ୍ଚ ଅଫ୍ ଦି ଟ୍ରି, ଏବଂ ଉଡ଼ିଯାଇ ସେ ଗଛର ଗୋଟିଏ ଡାଳରେ ପଶି ପଡ଼ିଲା। ନେକ୍ସଟ ଦି ରୁଷ୍ଟର୍ ସ୍ୟାଙ୍ଗ, ପୁଣି ଥରେ ସେ ଯେଉଁ ରୁଷ୍ଟର୍ଟି ଥିଲା ସେ ଗୀତ ଗାଇଲା ଯେ ଆଇ ୱାଜ୍ ଏ ଫୁଲ୍ ଟୁ ବିଲିଭ୍ ୟୋର୍ ଲାଇସ୍, ମୁଁ ଗୋଟିଏ ମୂର୍ଖ ଯେ ମୁଁ ତୁମ କଥାରେ ବିଶ୍ୱାସ କଲି, ମୁଁ ତୁମ ଉପରେ ବିଶ୍ୱାସ କଲି। ଆଇ କ୍ଲୋଜ୍ଡ ଇନ୍ଷ୍ଟେଡ୍ ଅଫ୍ କିପିଂ ଓପେନ୍ ମାଇ ଆଇସ୍, ଯେ ମୁଁ ଆଖି ଖୋଲା ରଖିଥିବା ଆଖି ଖୋଲା ନ ରଖି ତୁମ କଥା ଶୁଣି ଆଖି ବନ୍ଦ କଲି। ଦି ଜ୍ୟାକେଲ୍ ୱିପ୍ଡ ଆଣ୍ଡ ସେଡ୍, ପୁଣି ଥରେ ଜ୍ୟାକେଲ୍ କହିଲା ଯେ ମୁଁ ଆଇ ଆମ୍ ଏ ଗ୍ରେଟ୍ ଫୁଲ୍, ତୁମେ ମୂର୍ଖ ହେଲେ ମୁଁ ବହୁତ ବଡ଼ ମୂର୍ଖ।
କାନ୍ଦି କାନ୍ଦି କହିଲା, ଟୁ ବିଲିଭ୍ ହ୍ୱାଟ୍ ୟୁ ସେଇଡ୍ ଫର୍ ଓପନିଂ ମାଇ ମାଉଥ୍ ଆଇ ଫିଲ୍ ରିଏଲି ରିପେନ୍ଡ। ପୁଣି ଜାକେଲ କହିଲେ ଯେ ମୁଁ ତୁମ ଉପରେ ବିଶ୍ୱାସ କରି ବହୁତ ଅନୁତାପ କରୁଛି, ମୋର ପାଟି ଖୋଲି ଦେଇଥିବାରୁ ମୁଁ ବହୁତ ଅନୁତାପ କରୁଛି। ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ତୁମର ଏହି ପାଠଟି ସରିଲା ଏବଂ ଏହାର କମ୍ପିଟିସନ୍ କ୍ୱେଶ୍ଚିନ୍ ମଧ୍ୟ ଆଲୋଚନା କରାଯାଇଛି, ଏହାର ଲିଙ୍କ ତୁମକୁ ଡିସ୍କ୍ରିପ୍ସନ୍ରେ ପ୍ରଥମରେ ମିଳିଯିବ। କେବଳ କମ୍ପ୍ରିହେନ୍ସନ୍ ନୁହେଁ, ପୁରା ଅଧ୍ୟାୟର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏହି ଭିଡ଼ିଓରେ ରହିଛି, ଯାଇ ତୁମେ ଡିସ୍କ୍ରିପ୍ସନ୍ର ପ୍ରଥମ ଲିଙ୍କରେ ହିଁ ଦିଆଯିବ, ଯାଇ ଦେଖିପାରିବ। ଥ୍ୟାଙ୍କସ୍ ଫର୍ ୱାଚିଂ।